ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ବିରୋଧନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନା ଏଇଠୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ସହର ହେଉଛି ବେପାରୀମାନଙ୍କର ଜୀବନ ଘରା, ଏଠାନେ ଦିନଦହାଡ଼ା ଲୁଟ୍ପାଟ୍ ଚାଲିଛି। ବରଗଡ଼ ପୋଲିସ ସିସି କ୍ୟାମେରା ଦେଖିକରି ଲୁଟେରାମାନଙ୍କୁ ଧରିକରି ଇତିହାସ ସୃଷ୍ଟି କରିଛି। ମୋବାଇଲ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି। ଏ ବାବଦ ତପନ କୁମାର ମହାନ୍ତି ଏଏସ୍ପି କାଣ କହୁଛନ୍ ତାଙ୍କ ଠୁଣୁ ସିଧା ସଲକ୍ ସୁନମାର ଜନ୍ମ ଆସୁନ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, TNC। ଆମର ଗତ 2 ତାରିଖରେ ଗୋଟେ 2 ଝିଅ ଆକ୍ଚୁଆଲି ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି। 2 ଝିଅ 2 ଝିଅ ଆସୁଥିଲେ ଦିନ 3 ବସ୍ ଷ୍ଟାଣ୍ଡରୁ ତାଙ୍କ ଘରକୁ ଯାଉଥିଲେ। 3 ମେନ୍ ଟାଇମ୍ 2 ପିଲା ଗୋଟେ ବାଇକ୍ରେ ଆସିକିରି ସେମାନଙ୍କର ଛଡ଼େଇ ନେଇଗଲେ, ସ୍ନାକିଂ କରିକି ନେଇଗଲେ ମୋବାଇଲ। ସେ ଝିଅ ଆଉଟ୍ ଅଫ୍ ଫିଅର୍ ଆକ୍ଚୁଆଲି ରିପୋର୍ଟ କରିନଥିଲା। 6 ତାରିଖ ଦିନ ସେ ଆସି ଟାଉନ୍ ଥାନା ରିପୋର୍ଟ କଲା। ରିପୋର୍ଟ କଲା ଭିତରେ ତାର ମୋବାଇଲ୍ଟା ଯଦି ସ୍କ୍ରାଚ୍ କରିଥିଲା, ଆମେ ଟେକ୍ନିକାଲ ସର୍ଭିଲାନ୍ସ ଉପରେ ସେ ମୋବାଇଲ୍ଟା ଧରି ସେଠି ଗ୍ରୁପ୍ଟାକୁ ପୁରା ଧରିଲୁ। ସେ ଗ୍ରୁପ୍ରେ ଆକ୍ଚୁଆଲି 5 ଜଣ ଅଛନ୍ତି, ସେମାନେ ରାହାଜାନି କରୁଥିଲେ ବରଗଡ଼ ଟାଉନ୍ରେ। ବହୁତ ଲୋକ ବି ଏମିତି କେସ୍ ହେଇଛି, ସେମାନଙ୍କ ରିପୋର୍ଟ କରିନଥିବେ। ତାପରେ ଆମେ ସେଇଟା ଦେଖିଲା ପରେ ତାଙ୍କଠୁ ରିକଭରି କଲୁ। ବର୍ତ୍ତମାନ ପର୍ଯ୍ୟନ୍ତ 25 ମୋବାଇଲ୍ ରିକଭରି କରୁଛୁ, ଆହୁରି ବହୁତ ରିକଭରି ଚାଲିଛି। ଆଉ ବର୍ତ୍ତମାନ 5 ଜଣ ସେ ଗ୍ୟାଙ୍ଗର 5 ଜଣ ଧରିଛୁ। ଗାଡ଼ି ବି ଯେଉଁ ଗାଡ଼ି ୟୁଜ୍ କରୁଥିଲେ ସେ ଗାଡ଼ି ବି ସିଜ୍ ହେଇଛି। 25 ମୋବାଇଲ୍ ବିଭିନ୍ନ ଇଏର ସିଜ୍ ହେଇଛି, ତାର ଓନର୍ ସିମ୍ ଆମେ ଭେରିଫାଏ କରୁଛୁ, କାର୍ଡ଼ କାର୍ଡ଼ ସ୍ନାଚିଂ ହେଇଛି। ତାପରେ ଆମେ ଜଣାପଡ଼ିବ ଆକ୍ଚୁଆଲି କୋର୍ଟ ସ୍ନାକ୍ ସେମାନେ ଆହୁରି ବି ବହୁତ ଆକ୍ଚୁଆଲି ବରଗଡ଼ ଟାଉନ୍ର 5 ଜଣ ଯାକ ଥିଲେ। ମୁଁ ତା ନାଁଟା ଦେଇଦେଉଛି, ବରଗଡ଼ ଟାଉନ୍ର 5 ଜଣ ଥିଲେ, ସବୁ ୟଙ୍ଗ ଏଜ୍ର ପିଲାମାନେ ଥିଲେ, ସମସ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ସେଟା ଭେରିଫାଏ କରାହେଉଛି। ଏ 5 ଜଣଙ୍କୁ ଆଜି ଆମେ ରବରି କେସ୍ରେ ଫରୱାର୍ଡ଼ କରୁଛୁ କୋର୍ଟକୁ, ପ୍ଲସ୍ ସେମାନଙ୍କୁ ରିମାଣ୍ଡରେ ବି ଆଣିବୁ। ରିମାଣ୍ଡ ଆଣିକି ଆଉ କେତେଟା କେସ୍ ସେମାନେ କନଫେସ୍ କରିବେ ଦେଖୁଛୁ। ସେମାନେ ବର୍ତ୍ତମାନ ତ ସବୁ ଇଏ କରୁଥିଲେ, ବର୍ତ୍ତମାନ ବି ମାନିଛନ୍ତି ଯେ କେଉଁଠି କେଉଁଠି କରିଛନ୍ତି, ସେଇଟା ଆମେ ଟିକେ ବର୍ତ୍ତମାନ ସେ ତଦନ୍ତ ସାପକ୍ଷେ କହିବା ଠିକ୍ ହେବନି। ଆମେ ଆହୁରି ବହୁତ ସେଥିରୁ ରିକୋରି କରିବା ପାଇଁ ବହୁତ ଆଶାବାଦୀ ଅଛୁ। ଆଉ ରିକୋରି କରି ରିମାଣ୍ଡ ଆଣିକି ରିମାଇଣ୍ଡ ଦେଖିବ ରିକୋରି କରିବ। ଆମେ ଦେଖୁଛୁ ଏଥର ଜଣେ 2 ଜଣଙ୍କ ନାଁରେ ତ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ଆମେ ଦେଖୁଥିଲୁ ଆଉ କେତେଟା ଅଛି ଭେରିଫାଏ ଚାଲିଛି। ଭେରିଫାଏ କଲା ପରେ ପୋଲିସ ପେଟ୍ରୋଲିଂ ତ ଚାଲିଛି ଆକ୍ଚୁଆଲି, ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ଚାଲିଛି। ଆଉ ପୋଲିସର ଇଏ ଯୋଗୁଁ ହିଁ ଧରା ହେଇଛନ୍ତି, ତତ୍ପରତା ଯୋଗୁଁ। ଆଉ ଏଇଟା ଗୋଟେ ବର୍ତ୍ତମାନ ତ ଜଣେ ଧରା ହେଇଗଲା ପରେ ତ ଆମେ ନିଶ୍ଚୟ ଆଶା କରିବା ଯାହାର କମିଯିବ, କାରଣ ଏଇ ଗ୍ରୁପ୍ଟା ହିଁ ବହୁତ ରାହାଜାନୀ କରୁଥିଲେ। ନା, ସେଇ ଡିସ୍ପୋଜାଲ ସେଣ୍ଟରଟା ଆମେ ବର୍ତ୍ତମାନ ଭେରିଫାଏ କରିବୁ, ସେଇଟା ଆମେ ଡିସ୍କ୍ଲୋଜ୍ କରୁନୁ। ବର୍ତ୍ତମାନ ବି ବହୁତ ଡିସ୍କ୍ଲୋଜ୍, ଏମାନେ ବି ଯେଉଁ ଆମେ ଧରିଛୁ ସେଇଟା ବି ଡିସ୍କ୍ଲୋଜ୍ ମାନେ ଇଏ କରିବା ପାଇଁ ଅଛି, ଡିସ୍ପୋଜ୍ କରିବା ପାଇଁ ଆଣୁଥିଲେ। ଆଉ ଡିସ୍ପୋଜାଲ ସେଣ୍ଟରଟା ଆମେ ଟିକେ ଭେରିଫାଏ କରିବୁ। ବର୍ତ୍ତମାନ ଆଜି ତ ଫାର୍ଷ୍ଟ ଡେ ଇଏ ହେଇଛି, ଆମେ ଧରିପାରୁ। ଯେଉଁମାନେ ବ୍ୟାଙ୍କ ଭାବରେ ଚୋରା କାରବାର ମୋବାଇଲ ବିକ୍ରି କିଣୁଥିଲେ ସେମାନେ ଗିରଫ ହେଇଛନ୍ତି। ଡେଫିନେଟଲି ଯେଉଁମାନେ ଜାଣୁଛନ୍ତି ଯେ ଚୋରା ମୋବାଇଲ ବିକ୍ରି କରୁଛନ୍ତି, ରିସିଭର ମାନଙ୍କୁ ଆମେ ଫରୱାର୍ଡ କରୁଛୁ, କାହାକୁ ଆମେ ସ୍ପେୟାର କରୁନୁ। ସାର୍, ବିଭିନ୍ନ ସମୟରେ ବିଗତ ଦିନରେ ଆମେ ଦେଖିଛୁ ବହୁତ ଗୁଡ଼ାଏ କେସ୍, ପୋଲିସର ତତ୍ପରତା ଯୋଗୁଁ ବହୁତ ଗୁଡ଼ାଏ କେସ୍ ହେଇଛି, କେସ୍ ସଲ୍ଭ ବି ହେଇଛି, କିନ୍ତୁ କ୍ରାଇମ୍ଟା ଆକ୍ଚୁଆଲି କମିବାର ନାଁ ନେଉନି, କ'ଣ କାରଣ ରହିଛି ସାର୍? ସେମିତି କମ୍ପେୟାର ଦେଖିବାକୁ ଗଲେ ଆମେ ତ ବହୁତ ସବୁ ଡିଟେକ୍ସନ୍ ହେଉଛି, ସେଟା ସେ ଗ୍ରାଫ୍ଟା ଆମେ ଦେଖୁଛୁ। ଆକ୍ଚୁଆଲି ଆକ୍ଚୁଆଲି ଡିଟେକ୍ସନ୍ ବହୁତ କମ୍ ହେଇଛି, ଆକ୍ଚୁଆଲି ମାନେ ବହୁତ ଧରା ହେଇଛି। ଆପଣ ପ୍ରାୟ କେସ୍ ଗୁଡ଼ାକ ଅନ୍ଡିଟେକ୍ଟେଡ୍ ରହୁନି, ପ୍ରାୟ ଡିଟେକ୍ଟ ହେଉଛି। ଥ୍ୟାଙ୍କ ୟୁ। ସାର୍, ମୁଁ ସମଲେଇ ତୋର ପୁଅ ପର୍ଯ୍ୟାୟକେ ରଖିଥିବୁ, ତୁ ସମଲେଇ ମା ମାଟକେ ବିରୋଧ କରୁଥିବା ଦଲାଲ ଟୋଟର୍କେ ମଝିରେ ମଝିରେ ଦେଉଥିବୁ, ତୁ ହନଲେଇ ଜୁହାର ମା ସମଲେଇ।